ସୋମବାର ସନ୍ଧ୍ୟାରେ ତରଭାଏନେସିରେ ପ୍ରଚାର ମୈଦାନରେ ଓହ୍ଲାଇଛନ୍ତି ବିଜେଡି ଦଳୀୟ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ଶତାଧିକ ପୁରୁଷ ମହିଳା ସମର୍ଥକଙ୍କ ସହ ନୂଆପଡ଼ା ଶନିଶ୍ଚର ମନ୍ଦିର ଠାରୁ ବାହାରି ରଥପଡ଼ା ମୁଖ୍ୟ ରାସ୍ତା ଦୁର୍ଗାମଣ୍ଡପ ନୂଆପଡ଼ା ରାସ୍ତା ଦେଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ ଶ୍ରୀ ପୂଜାରୀ। ଏହି ପ୍ରଚାର ବେଳେ ବିଜେଡି ଦଳର ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଏହି ପ୍ରଚାରପତ୍ରରେ ତରଭା ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ଯେପରିକି 11 କୋଟି ବ୍ୟୟ ଅଟକଳରେ ଏକ ନୂତନ ଡାକ୍ତରଖାନା ନିର୍ମାଣ, ଶିବତୁଳା ଠାରେ 132/33 KV କ୍ଷମତା ସମ୍ପନ୍ନ ନୂତନ ଗ୍ରିଡ୍ ନିର୍ମାଣ ଭଳି କୋଟି କୋଟି ଟଙ୍କାର ପ୍ରକଳ୍ପ ଗୁଡିକର ନାମ ଉଲ୍ଲେଖ ରହିଛି। ଏହି ରୋଡ ଶୋ ବେଳେ ଶନିଶ୍ଚର ମନ୍ଦିର, ପ୍ରଭୁ ଜଗନ୍ନାଥ, ନୀଳକଣ୍ଠେଶ୍ୱର ଏବଂ ମା ପାଟମେଶ୍ୱରୀଙ୍କ ଦର୍ଶନ କରି ଶ୍ରୀ ପୂଜାରୀ ଆଶୀର୍ବାଦ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ।